नमो भगवते वासुदेवाय। श्रीमद्भागवत दशम स्कंध नवतितमोऽध्याय। शुक बोलन्ति शुद्ध मने हरसे राजा सन्निधाने। शुक उवाच शृणसु मने शुद्ध चेता कृष्ण मंगल गुणगाथा। कृष्णर अष्टपाटराणी ताहांक मुखु वाक्य शुणी। कुंती गांधारी याज्ञसेनी माधवी सुभद्रा कामिनी। अपरे राजपत्नी जेते ब्रजकामिनी गण साथे। कृष्ण महिमा शुणी करने अपरे जेते बधुजने। परमानंद विष्णु भावे प्रेम अनुबंध स्वभावे। आनंदे तनु पुलकित लोचन कोणे अश्रुजात। एक आरेक मुख चाही कृष्ण महिमा गुण गाई। सुख सागरे निमज्जिले एमंते विप्रे विजे कले। हरि हरि बोल। देखिबा अर्थे राम हरि अनेक दुरु आशा करी। व्यास सहिते ब्रह्मासुत च्यवन देवल सीत। विश्वामित्र जे महामुनि संगते सतानंद घेनी। भरद्वाज जे गौतम मिलिले श्री परशुराम। वशिष्ठ शिष्यंक सहिते गालव आदि भृगु जेते। पुल्यस्त कश्यप जे अत्रि मृकंडु सुत बृहस्पति। ब्रह्मार सुत द्युतत्रित एकत्र अंगीरा सहित। अगस्त्य याज्ञवल्क्य मुनि अपरे वामदेव घेनी। ऋषिंकी देखी किछि दूरे बेगे उठिले नृपवरे। पांडवे राम कृष्ण तुले विप्रंक पादे प्रणमिले। विश्ववंदित मुनिगण कृष्ण नमन्ति पुण पुण। राम सहिते दामोदर पूजिले विप्रंक पयर। आसन पाद्य अर्घ्यमाल्ये आनंदे गंध पुष्प देले। सुखे बसाई मुनिगण धर्म पालन नारायण। जेमंते सभा लोके शुणी उच्च वचने चक्रपाणी। बोलंती प्रभु भगवान आज जीवन मोर धन्य। जे फल अति तपदाही आज लभिली ताहा मोहि। जोगेश्वरंक दर्शन देवंकु दुर्लभ ए जान। ए जन्म मध्ये जार जन्म अल्प तपस्या पुण्यहीन। एहांक दर्शन पाई निर्मल लोक रही देही। एहांक मुख दर्शन प्रमाण पुच्छा स्पर्शन। आवर पाद पूजा करी प्राणी तरंती भवबारी। तीर्थपुरीत पुण्य जले जेते देवता भूमि तले।
ପାଷାଣ ମୃତ୍ତି କାଭିଆଣେ ଆଗମ ନିଗମ ପ୍ରମାଣେ ଅନେକ କାଳେ ଏତାରନ୍ତି ସେବା ଉଚିତେ ଫଳ ଦିଅନ୍ତି ସାଧୁଙ୍କୁ ଦେଖି ଦୃଷ୍ଟି ପଥେ ପାପନ ରହେ ଅନ୍ତର୍ଗତେ ଅନଳ ରବି ନିଶାକର ନକ୍ଷତ୍ର ମହି ସର୍ବନିର ଶୁଣ ପବନ ବାକ୍ୟ ମନ ଏ ଆଦି ବିଷୟ ପ୍ରଧାନ ଏହାଙ୍କୁ ସେବନ୍ତି ଯେ ନିତ୍ୟ ଶାସ୍ତ୍ର ପୁରାଣ ବେଦ ମତେ ତାହାର ପାପ ନ ଛାଡ଼ଇ ସେବା ଉଚିତେ ଫଳ ପାଇ ସାଧୁଙ୍କ ଜ୍ଞାନ ବାଣୀ ଶୁଣି ମୁହୂର୍ତ୍ତେ ସେବନ୍ତି ଯେ ପ୍ରାଣୀ ସକଳ ପାପୁ ସେ ନିସ୍ତରେ ନିର୍ମଳ ବାହ୍ୟ ଅଭ୍ୟନ୍ତରେ ତ୍ରିଧାତୁ ରୂପ ଏ ଶରୀର ନିତ୍ୟ ମରଣ ଅଧିକାର ଏ ଦେହ ଆତ୍ମା ବୁଦ୍ଧି ଯାର କଳତ୍ର ଆଦି ବୋଲେ ମୋର ମାଟି ପାଷାଣ୍ଡ ଦାରୁ ଖଣ୍ଡ ଏଣେ ନିର୍ମିତ ଦେବପିଣ୍ଡ ତହିଁ ଯାହାର ପୂଜା ବିଧି ଜଳେ ଯାହାର ତୀର୍ଥ ବୁଦ୍ଧି ସାଧବେ ନ କରେ ଆଦର ତାହାକୁ ବୋଲି ଗୋଖର ସୁକ କହନ୍ତି ମୁନି ଜନେ ଏମନ୍ତେ କୃଷ୍ଣର ବଚନେ ଶୁଣି ସମ୍ଭ୍ରମେ ଋଷିଜନ ଚିତ୍ତେ ମଣିଲେ ବୁଦ୍ଧି ଛନ ଦୂରଧିଗମ୍ୟ ବାକ୍ୟ ଶୁଣି ଚଞ୍ଚଳ ଚିତ୍ତେ ହୋଇ ତୁନି ଈଶ୍ୱର ବାକ୍ୟ ଅବଧାନେ ଚିତ୍ତେ ବିଚାରି ଦୃଢ଼ ମନେ ଜନସଂଗ୍ରହ ଅର୍ଥେ ଧ୍ୟାଇ ହସି ବୋଲନ୍ତି କୃଷ୍ଣ ଚାହିଁ ମୁନିଗଣ ଉବାଚ ବ୍ରହ୍ମାଦି ଯେତେ ପ୍ରଜାପତି ଏ ବିଶ୍ୱ ସଂସାର ସର୍ଜନ୍ତି ତାଙ୍କ ଈଶ୍ୱର ଅଟୁ ତୁହି ବିଷ୍ଣୁର ମାୟାତନ୍ତ୍ରେ ମୋହି ଭ୍ରମୁ ସଂସାର ଚକ୍ରେ ପଡ଼ି ନିଜ ନିସ୍ତାର ପଥ ହୁଡ଼ି ବିଚିତ୍ର ବିଷ୍ଣୁର ଚେଷ୍ଟିତ ଯେଣୁ ଭ୍ରମାନ୍ତି ଏ ଜଗତ ସ୍ୱଭାବେ ନିର୍ବିକଳ୍ପ ହରି ଆତ୍ମାରେ ଆତ୍ମମାୟା କରି ଏ ବିଶ୍ୱ ସର୍ଜଇ ପାଳଇ ପ୍ରଳୟ କାଳେ ସଂହାରଇ ଏ ପୁଣି କର୍ମେ ବଦ୍ଧନ হে মায়ার বলে বিশ্ব মোহে মৃত্তিকা যে সনে বিকারে বহুত নাম রূপ ধরে তেসন ঈশ্বর রচিত মায়া বিডম্বে বিপরীত পুଣି গোবিন্দ মুখ চাহি ବୋଲନ୍ତି ଶିରେ କର ଦେଇ ତୋର ମହିମା ଏହି ମତ ଯେଣୁ ତୋ ସର୍ଜନା ଜଗତ ତଥାପି ଖଳ ନିବାରଣ ସୁଜନ ଧର୍ମ ସମ୍ପାଦନ ନିର୍ମଳ ଦେହେ ବିଶ୍ୱବ୍ୟାପୀ ଲୀଳାଏ ବେଦ ପଥ ସ୍ଥାପି ଯେ ସନାତନ ବ୍ରହ୍ମାଶ୍ରମ ତୁରଖୁ ଏହାଙ୍କର ଧର୍ମ ଯେଣୁ ତୁ ପରମ ପୁରୁଷ ଏ ଜନ ମଧ୍ୟ ତୋର ଯଶ ଯେ ବ୍ରହ୍ମ ଅନାଦିକରଣ ସେ ତୋର ହୃଦୟ ପ୍ରମାଣ ସ୍ୱାଧ୍ୟାୟ ତପ ପ୍ରାଣାୟମେ ଯାହାକୁ ଲଭି ଅତି ଶ୍ରମେ ସେ ତୋର ତହୁଁ ଆତ୍ମଜାତ ଯାର ପ୍ରମାଣ ବ୍ୟକ୍ତାବ୍ୟକ୍ତ ତୁ ସର୍ବଶାସ୍ତ୍ରଙ୍କ ଜନନୀ ତେଣୁ ତୁ ଆତ୍ମା ମାୟା ଘେନି ବ୍ରହ୍ମକୂଳକୁ ରକ୍ଷା କରୁ ତୁ ନାଥ ଆତ୍ମା ଜ୍ଞାନ ଗୁରୁ ବ୍ରହ୍ମଣ୍ୟ ବର ତୋର ନାମ ତୁ ଜାଣୁ ତୋର ନିଜ ଧାମ ଆଜ ସଫଳ ଆମ୍ଭ ଜନ୍ମ ତପ ସମାଧି ବିଦ୍ୟା କର୍ମ
ଏ ଦୃଷ୍ଟି ଶ୍ରବଣର ଲାଭ, ତୋ ସଙ୍ଗେ ବାକ୍ୟ ପ୍ରିୟ ଭାବ। ଜୀବନ ମୋକ୍ଷ ତୋ ନିକଟେ, ଲଭିଲୁ ପୁଣ୍ୟ ତୀର୍ଥ ତଟେ। ବଚନ ତୋତେ ନ ଜାଣଇ, ମନ ପାଇବ ଅବା କାହିଁ। ଏମନ୍ତେ କୃଷ୍ଣ ରୂପ ତୋର, ନମସ୍ତେ ପ୍ରଭୁ ଦାମୋଦର। ସୁଯୋଗ ମାୟାଚ୍ଛନ୍ନ ତୁହି, ମାୟା ମନୁଷ୍ୟ ରୂପ ବହି। ତୁ ପରମାତ୍ମା ନାରାୟଣ, ନମସ୍ତେ ପରମ କାରଣ। ତୋର ସୁହୃଦ ରାଜା ଯେତେ, ସ୍ୱଜନ ବାନ୍ଧବ ସହିତେ। ଭୋଜ ଯାଦବ ବୃଷ୍ଟି ବଂଶେ, ତୁଜେ ପ୍ରକାଶୀ ଅଛୁ ଅଂଶେ। ତୋହର ଅଙ୍ଗେ ସଙ୍ଗ ଥାଇ, ଏ ତୋତେ ଜାଣିଲେ ଟିକାହି। ତୁ ଆତ୍ମା ପରମ ଈଶ୍ୱର, ମାୟା ପଟଳେ ଅଗୋଚର। ଯେହ୍ନେ ପୁରୁଷ ନିଦ୍ରା ଭୋଳେ, ଶୟନ ଶରୀର ନିଶ୍ଚଳେ। ଅଜ୍ଞାନ ଭାବ ମାୟା ତୁଲେ, ଆତ୍ମାକୁ ନ ଜାଣଇ ଭଲେ। ତୋର ମାୟାରେ ଛନ୍ନ ହୋଇ, ତୋତେ ଜାଣିବେ ଅବା କାହିଁ। ଭୋନାଥ ତୋହର ଚରଣ, ଆଜ ଦେଖିଲୁ ନାରାୟଣ। ଯେ ପାଦ ସର୍ବ ପାପ ନାଶେ, ଯୋଗୀଙ୍କ ହୃଦୟ ପ୍ରକାଶେ। ଅଶେଷ ତୀର୍ଥ ଫଳ ସେହି, ଯେ ଭଜି ପାରେ ଦେହ ବହି। ଉତ୍ତମ ଭକ୍ତି ଯୋଗ ବଳେ, ଅନ୍ତର ବାହାର ନିଶ୍ଚଳେ। ନିରୋପି ପଦ୍ମ ପାଦେ ମତି, ସେ ତୋତେ ପାଇବେ ଶ୍ରୀପତି। ତୋର ଭଜନେ ଆମ୍ଭ ଦେହ, ଆମ୍ଭଙ୍କୁ କର ଅନୁଗ୍ରହ। ହରି ହରି ବୋଲ। ଶୁକ ଉବାଚ କୃଷ୍ଣଙ୍କୁ ମାଗିଣ ମେଲାଣି, ହରସ ମନେ ସର୍ବମୁନି। ଯୁଧିଷ୍ଠି ବଦନକୁ ଚାହିଁ, ଧୃତରାଷ୍ଟ୍ରଙ୍କ ଆଗେ କହି। ନିଜ ଆଶ୍ରମକୁ ଗମନ, କଳ୍ପିଲା ଋଷିଙ୍କର ମନ। ରାମ ଗୋବିନ୍ଦଙ୍କ ସମ୍ମୁଖେ, ଥିଲା ଯେ ବସୁଦେବ ସୁଖେ। ଅନୁଗମନ ପ୍ରଶ୍ନ ଆସେ, ମିଳିଲା ମୁନିଙ୍କର ପାଶେ। ପ୍ରଣାମ କରି ତାଙ୍କ ପାଏ, ସାନନ୍ଦ ଚିତ୍ତେ ବାକ୍ୟ କହେ। ନମସ୍ତେ ସର୍ବ ମୁନିବର, ଶୁଣିମା ବଚନ ମୋହର। କି କର୍ମ କର୍ମ ଫଳ ନାଶେ, ନିର୍ମଳ ଜ୍ଞାନ ସୁପ୍ରକାଶେ। ଜ୍ଞାନେ ଅଜ୍ଞାନେ କର୍ମ କରି, ବୃଦ୍ଧ ବୟସେ ତାସୁ ମରି। ତହିଁକି ପ୍ରାୟଶ୍ଚିତ କଲେ, କର୍ମ ନାଶ ଟିକି ଭଲେ। ଶୁଣି ବସୁଦେବ ବଚନ, ବୋଲନ୍ତି ବ୍ରହ୍ମାଙ୍କ ନନ୍ଦନ। ହେ ମୁନି ଗଣ ଶୁଣ ଧୀରେ, ଏ ବସୁଦେବର ବିଚାରେ। ଚିତ୍ର ନୁହଁ ଏ ପ୍ରସନ୍ନ, ଗୋବିନ୍ଦ ଯାହାର ନନ୍ଦନ। କୃଷ୍ଣଙ୍କୁ ପୁତ୍ର ପ୍ରାୟ ମଣି, ଏମନ୍ତ ପ୍ରଶ୍ନ କଲା ଆଣି। ଆତ୍ମାର ଗତି ନ ଜାଣଇ, ଏହାଙ୍କୁ ବିଷ୍ଣୁ ମାୟା କହି। ନିକଟେ ଥିଲେ ଅନାଦର, ଏହିଟି ସଂସାର ବେଭାର। ଗଙ୍ଗା ନିକଟେ ଯେତେ ଜନେ, ଅତି ପରଚେ ଅପମାନେ। ଆତ୍ମାର ଗତି ଶୁଦ୍ଧି ଅର୍ଥେ, ଲୋଭେ ଭ୍ରମନ୍ତି ଅନ୍ୟ ତୀର୍ଥେ। ଯାହାର ଆତ୍ମା ଅନୁଭବ, କାଳେ ନୁହଁଇ ପରାଭବ। ଏହାର ସୁତ ଏ ଅନନ୍ତ, ତଥାପି ବିଷ୍ଣୁ ମାୟାଗ୍ରସ୍ତ। ଶୁଣ ହେ କୃଷ୍ଣର ମହିମା, କେ କହିପାରେ ଗୁଣ ସୀମା। କର୍ମ କଷଣ ପରିତାପ, ଗୁଣ ପ୍ରବାହ ତ୍ରୟତାପ। ଏଣେ ନ ଲାଗେ ଯାର ଦେହ,
ଏଣୁ ଈଶ୍ୱର ଅଦ୍ୱିତୀୟ ପ୍ରାଣ ଇନ୍ଦ୍ରିୟ ତିନି ଗୁଣ ଯେଣୁ ଏ ଶରୀର ଭିଆଣ ଏଣେ ଆଚ୍ଛନ୍ନ ପ୍ରାୟ ଦିଶେ ଆଦିତ୍ୟ ଯେଶ ନେ ଆକାଶେ ହିମ ପରାଗ ମେଘେଚ୍ଛନ୍ନ ଏଣୁ ମୋହିତ ପ୍ରାଣୀ ମନ ଏମନ୍ତେ ସର୍ବ ମୁନିଜନ ଚାହିଁ ବସୁଦେବ ବଦନ ଶୁଣନ୍ତି ସର୍ବରାଜା ମାନେ ରାମ ଗୋବିନ୍ଦ ସନ୍ନିଧାନେ ବୋଲନ୍ତି ଶୁଣ ବସୁଦେବ ଏ ସାଧୁ ଜନଙ୍କ ସ୍ୱଭାବ ଅଶେଷ ଯଜ୍ଞର କାରଣ ଅନାଦି ପ୍ରଭୁ ନାରାୟଣ ତାହାଙ୍କୁ ଯଜ୍ଞ ମାର୍ଗେ ପୂଜି ତେବେ ଯେ ଚଉବର୍ଗ ଅର୍ଜି ଚଞ୍ଚଳ ଚିତ୍ତ ଶାନ୍ତି ଅର୍ଥେ ଶାସ୍ତ୍ରଲୋଚନେ ଧର୍ମ ପଥେ ସୁଗମ ମାର୍ଗେ କବିଜନେ ଦେଖାଇଛନ୍ତି ବିଦ୍ୟମାନେ ଏ ଯଜ୍ଞ ଆତ୍ମା ସୁଖ ଦେଇ ଗୃହସ୍ଥାଶ୍ରମ ଧର୍ମ ଏହି ଶ୍ରଦ୍ଧା ସହିତେ ଶୁଦ୍ଧ ଚିତେ ପୁଷ୍କଳ ଧନେ ବେଦ ମତେ ହରି ହରି ବୋଲ ଯଜ୍ଞ ପୁରୁଷ ପୂଜା କରି ହେଳେ ତରନ୍ତି ଭବବାରୀ ବିତ୍ତ ଇଚ୍ଛନ୍ତି ଯଜ୍ଞ ଦାନେ ଗୃହ କରଣେ ସୁତ ଧନେ ନିବର୍ତ୍ତାଏ ଯେ ଜ୍ଞାନବନ୍ତ ସର୍ବସଂକଳ୍ପ କାଳଗ୍ରସ୍ତ ବିଚାରି ସକଳ ତେଜଇ ଗ୍ରାମ୍ୟ ଭୋଗକୁ ନ ଇଚ୍ଛଇ ଏମନ୍ତ ଜାଣି ଦିବ୍ୟ ଜ୍ଞାନେ କାଳେ ତେଜନ୍ତି ସୁଜ୍ଞ ଜନେ ବିପ୍ର କ୍ଷତ୍ରିୟ ବୈଶ୍ୟଜନ ଏ ତିନି ମଧ୍ୟେ ଯେତେ ଜନ ଦେବତା ଋଷି ପିତୃଙ୍କର ସ୍ୱଭାବେ ଋଣୀ ଏ ଶରୀର ଏହା ନ ସୁଝି ଧର୍ମ ଛାଡ଼ି ମଲେ ନରକେ ଥାନ୍ତି ପଡ଼ି ନିର୍ମଳ ଧନେ ଯଜ୍ଞ କଲେ ଦେବତା ଋଣ ସୁଝି ଭଲେ ବିଦ୍ୟା ପଠନେ ଋଷିଗଣ ନିଶ୍ଚେ ସୁଝନ୍ତି ଜ୍ଞାନୀ ଜନ ପୁତ୍ର ପୌତ୍ର ଜାତ କଲେ ପିତୃଙ୍କ ଋଣ ସୁଝି ଭଲେ ହୁଏ ବେବେନି ଋଣ ମୁକ୍ତ ବିଦ୍ୟା ପଠନ ପୁତ୍ର ଜାତ ଦେବତା ଋଣ ଅଛି ତୋର ତୁ ଏବେ ସୁଖେ ଜାଗ କର ଏ ତିନି ଋଣୁ ତୁ ନିସ୍ତରୀ ସୁଖେ ବିହର ଯଦୁପୁରୀ ଶୁଣ ସୁମନେ ଯଦୁବୀର ନିର୍ମଳ ବଚନ ଆମ୍ଭର ପରମ ଭକ୍ତି ଭାବ ଭରି ପୂର୍ବେ ପୂଜିଲୁ ନର ହରି ଅନାଦି ପ୍ରଭୁ ଜଗନ୍ନାଥ ତୋହର ପୁତ୍ର ରୂପେ ଜାତ ବୋଲନ୍ତି ଶୁକ ମହାମୁନି ବ୍ରହ୍ମାନନ୍ଦନ ବାକ୍ୟ ଶୁଣି ସମ୍ଭ୍ରମ ଚିତ୍ତେ ସୁରବାଳା ଋଷିଙ୍କି ଋତ୍ବି ଯେ ବରିଲା ପ୍ରଣାମ କରି ତାଙ୍କ ପାଦେ ଯଜ୍ଞ ଆରମ୍ଭିଲା ଆନନ୍ଦେ ବେଦ ବଚନେ ମୁନିଜନ କରନ୍ତି ଯଜ୍ଞର ବିଧାନ ଆନନ୍ଦେ ବସି କୁରୁକ୍ଷେତ୍ରେ ଶୁଦ୍ଧ ସୁବର୍ଣ୍ଣ ନାନା ପାତ୍ରେ ଉତ୍ତମ କାଳେ ବେଦ ମତେ ରାମ ଗୋବିନ୍ଦଙ୍କ ଅଗ୍ରତେ ଦୀକ୍ଷିତ ହୋଇ ବୃଷ୍ଟିବୀର ଭୂଷିତେ ନାନା ଅଳଙ୍କାର ଦେବକୀ ଆଦି ଯେତେ ନାରୀ ବସୁଦେବର ତୁଲେ ବରି ରାଜାଙ୍କୁ ଅଳଙ୍କୃତ କଲେ ପତ୍ନୀ ସହିତେ ଯଜ୍ଞ କାଳେ ରାଜକାମିନୀ ନିଜ ମଧ୍ୟେ ସୁବାସଲେ ପନ୍ତି ଆନନ୍ଦେ ହରି ହରି ବୋଲ ମଙ୍ଗଳ ଦ୍ରବ୍ୟ କରିଲଇ ମିଳିଲେ ଯଜ୍ଞଶାଳେ ଯାଇ ନାନା ଶବଦ ବାଦ୍ୟ ନାଦେ ନର୍ତ୍ତକୀ ନାଚନ୍ତି ଆନନ୍ଦେ ସୁତ ମାଗଧ ସ୍ତୁତି ଭଣୀ କିନ୍ନରୀ ଗୀତ ନାଦ ବାଣୀ
কোমল সুসঙ্গীত নাদে, গাইলে গন্ধর্বে আনন্দে। ঋতুজে উত্তম আসনে, বসি মঙ্গল বেদ স্বনে। বসুদেবକୁ ମଧ୍ୟ କରି, সঙ্গে বসাই তার নারী। বিবিধ অলঙ্কার বেশে, বসুদেবর বাম পাশে। বসিলে অষ্টাদশ নারী, সুবর্ণ কুম্ভে তীর্থবারী। পল্লবে তোଳି জଳ କଣା, মুনিয়ে করন্তি মার্জনা। স্বভাবে অগ্নিষ্টুম সভা, মধ্যে কি পটান্তর দেবা। নক্ষত্র মধ্যে জেহ্নে শশী, তেমন্তে বসুদেব দিশি। বসুদেবর নারী গণে, নানা ভূষণ আভরণে। দিশন্তি রূপ অনুপম, আবৃত কৃষ্ণ মৃগ চর্ম। বসুদেবর বিপ্রজনে, পীতবসন পরিধানে। সভাজনଙ୍କ মধ্যে থাই, কিবা উপমা দেবী মোহি। স্বর্গে বাসব যজ্ঞ কাଳେ, মুনিয়ে বৃন্দার কমেଳେ। যেমন্তে থিলে পন্তি পন্তি, ঋতুজে তেমন্তে দিশন্তি। রাম গোবিନ୍ଦ ସେହି ମତେ, ସଭାଜନଙ୍କ ମଧ୍ୟ ଗତେ। ବନ୍ଧୁ ବାନ୍ଧବ ଜ୍ଞାତି ମେଳେ, ନିଜ କାମିନୀ ସୁତ ତୁଲେ। ନିଜ ବିଭୂତି ସଙ୍ଗେ ଘେନି, বিজয়ে আনন্দ মেদিনী। রাম গোবিন্দ সভা মেলে, বসুদেব সে যজ্ঞ কাଳେ। বিশেষে কৃষ্ণর পিয়র, উত্তম জ্ঞান ক্রিয়াসার। হরি হরি বল। পূজিলা অগ্নিহোত্র মন্ত্রে, যেমন্তে প্রাকৃত বৈকৃতে। এমন্তে যজ্ঞ সমাপতে, দক্ষিণা দেলে বেদ মতে। বিপ্রଙ୍କୁ দেই অলঙ্কার, আনন্দ মনে যদুবীর। গোভূমি কন্যা মহাধন, বিপ্রଙ୍କୁ দেলে তোষ মন। যজ্ঞ সম্পদ কাম পূর্ণ, করন্তি অবভূত স্নান। নানা সুবাদ্যে বেদনাদে, স্নান সারিলে রাম হ্রদে। বসুদেবর নারী মানে, বিবিধ অলঙ্কার ধনে। গোভূমি অন্ন বস্ত্র তুলে, আচার্য আদি বিপ্র দেলে। এমন্তে বর্ণাশ্রমী যেতে, অন্ন বসন নানা মতে। পুজি সন্তোষ কলে মন, অপরে যেতে বন্ধুজন। দ্বারাতনয় পরিমাণী, সন্তোষে দেলে মন জানি। বিদর্ভ কোশল সহিতে, কুরু সৃঞ্জয় আদি যেতে। সভারে যেতে ঋষি থিলে, সুর মানব ভৃত্য মেଳେ। পিতৃচাରଣ আদি জন, কৃষ্ণଙ୍କୁ মাগি অনুজান। নিজ ভুবনে সর্বে গলে, এমন্তে যেতে বন্ধু থিলে। আনন্দে যেতে রাজবংশী, চলন্তি যজ্ঞ কুপ্রশংসী। বিদুর দ্রুত রাষ্ট্রবেনী, পাণ্ডব ভীষ্ম দ্রোণ ঘেনী। নকুল সহ দেববেনী, কুন্তি যে পাণ্ডব জননী। ব্যাস নারদ মহামুনি, আনন্দে প্রিয় ভাব ঘেনী। সুহৃদ সমূহে বান্ধব, প্রিয় বচনে বসুদেব। বন্ধুଙ୍କୁ আলিঙ্গন করে, অত্যন্ত প্রীতি ভাব ভরে। বিচ্ছেদ বিরহ কাতরে, গলে সে যে যাহার পুরে। নন্দଙ୍କୁ গোপাଳଙ୍କ তুলে, পূজিলা বসুদেব ভলে। রাম গোবিন্দ উগ্রসেন, নন্দଙ୍କୁ কলে সনমান। সুভাগ্যবন্ত বসুদেব, তরিলা মায়া বন্ধ ভাব।
বন্ধু সুহৃদ ভাব ভরি আনন্দে নন্দ কর ধরি বলই বসুদেব স্নেহে ভুজে আবরি দেহে দেহে ভূমিত্র দেখ এ জগত ঈশ্বর তন্ত্রে মোহগত অতি সুহৃদে স্নেহ পাশি সুর যোগীଙ୍କ চিত্তগ্রাসী তুম্ভে যে মিত্র স্নেহ রঙ্গে ভাবে মিলিল মোর সঙ্গে মিত্র সুপ্রীতি ফল যেতে মু তেণে নহিলি সমর্থে পর আয়ত পূর্ব কাଳ এণু ମୋ ହୋଇଲା ନିଷ୍ଫଳ ତୁମ୍ଭ ବିଷये ମିତ୍ରପଣ ନ କରିଲ ଭିଲି କଷଣ ଏବେ ଶ୍ରୀମଦେ ଅନ୍ଧ ହୋଇ ମିତ୍ର ଭାବକୁ ନ ଦେଖଇ ଆତ୍ମାର ହିତ ଇଚ୍ଛା ଯାର ରାଜ ସମ୍ପଦ ନୋହୁଁ ତାର ରାଜ ସମ୍ପଦେ ଅନ୍ଧ ହୋଇ ବନ୍ଧୁ ସ୍ୱଜନ ନ ଦେଖଇ ଏମନ୍ତେ ମିତ୍ର ଭାବ ଚିତ୍ତେ ରୋଦନ କଲା ମୋହଗ୍ରସ୍ତେ ସୁମରି ନନ୍ଦ ମିତ୍ରପଣ ଲୋତକ ପୁରେ ଘନ ଘନ ମିତ୍ରର ପ୍ରିୟ ଭାବେ ନନ୍ଦ ସଙ୍ଗତେ ଘେନି ଗୋପ ବୃନ୍ଦ ରାମ ଗୋବିନ୍ଦ ସଙ୍ଗ ପାଇ ଅନେକ ସ୍ନେହ ଭାବ ବହି ହୋଇଣ ହରସ ବିଷାଦ ମନରେ ବିଚାରଇ ନନ୍ଦ ଆଜ ରହିବି ଅନୁକୂଳେ କାଲି ମୁଁ ଯିବି ପ୍ରାତଃ କାଳେ ଯଦୁଙ୍କୁ ଅତି ମାନ୍ୟ ବସେ ନନ୍ଦ ରହିଲା ସେ ବିଶ୍ୱାସେ ରାମ ଗୋବିନ୍ଦ ଧରି କୋଳେ ଦିନ ହରିଲେ ରସ ଭୋଳେ ଗୋପୀ ଗୋପାଳ ଆଦି କରି କୃଷ୍ଣ ମୋହନେ ଦିନ ହରି ନାନା ବିନୋଦେ କ୍ରୀଡ଼ା ରସ ଏମନ୍ତେ ଗଲା 3 ମାସ ବ୍ରଜ ସହିତେ ବନ୍ଧୁ ଜନେ ପୂଜିଲେ ବସନ ଭୂଷଣେ ନନ୍ଦକୁ ବସୁଦେବ ଯେତେ ବିଚାରି ଉଗ୍ର ସେନ ମତେ ଉଦ୍ଧବ ଆଦି ବନ୍ଧୁ ଯେତେ ରାମ ଗୋବିନ୍ଦ ଅନୁମତେ ଆଦରେ ଦେଲେ ଯେତେ ଧନ ନନ୍ଦ ଘେନାଇ ତୋଷ ମନ କେତେ ହିଁ ଦୂର ନନ୍ଦ ତୁଲେ ରାମ ଗୋବିନ୍ଦ ସୁଖ ଭୋଳେ ଯଶୋଦା ଆଦି ବ୍ରଜ ନାରୀ ସବୁରି ମନ ତୋଷ କରି ଗୋବିନ୍ଦ ମାୟା ଯୋଗ ବଳେ ସବୁରି ମନ ଗୃହେ ଦେଲେ ସମସ୍ତେ ହୋଇଣ ହରସ ଚଳିଲେ ନିଜ ଗୃହବାସ ଯାଦବେ ସ୍ନେହ ଭରେ ଗଲେ ପୁଣି ବାହୁଡ଼ା ବିଜେ କଲେ ଗୋପୀ ଗୋପାଳଙ୍କର ମନ କୃଷ୍ଣ ଚରଣେ କରିଲିନ ସମ୍ଭାଳି ନ ପାରନ୍ତି ଭଲେ ଗୋବିନ୍ଦ ଚରଣେ ନିଶ୍ଚଳେ ଏମନ୍ତେ ଗଲେ ଗୋପପୁର ଶୁଣ ପରୀକ୍ଷ ନୃପବର ବାନ୍ଧବେ ଜାନ୍ତେ ନିଜ ପୁରେ ଯାଦବେ ଗୋବିନ୍ଦ ବିଚାରେ ବରଷା ଆଗମନ ଜାଣି ରୋହିଣୀ ସୁତ ଚକ୍ର ପାଣି ବନ୍ଧୁ ବାନ୍ଧବ ଘେନି ତୁଲେ ଦ୍ୱାରକା ପୁରେ ବିଜେ କଲେ ହରି ହରି ବୋଲ ଯାଦବେ ନିଜ ପୁରେ ଯାଇ କୂଳ ବୃଦ୍ଧଙ୍କ ପାଶେ ଥାଇ ବସୁଦେବର ଯଜ୍ଞ କର୍ମ ବନ୍ଧୁ ବାନ୍ଧବ ଆଗମନ କହନ୍ତି ହସିତ ବଦନ ଶୁଣି ସାନନ୍ଦ ସର୍ବଜନ ବୋଲଇ ଦାସ ଜଗନ୍ନାଥ ରବିଗ୍ରହଣେ ଗୋପୀନାଥ ସୁପୁଣ୍ୟ ତୀର୍ଥେ ଯାହା କଲେ ସୁଜନେ ସୁମ ରତା ଭଲେ ତୁଟିବ ଭବ ବନ୍ଧ ଭ୍ରମ ନ ଲାଗେ ତାପତ୍ରୟ ଶ୍ରମ ଏ ଭାବେ ରସ ନିରନ୍ତରେ
নবুড় সংসার সাগরে ভাবে এভাবে রস নিরন্তরে ভাবে নবুড় সংসার সাগরে। হরি হরি বল। ইতি শ্রীমদ্ভাগবতে মহাপুরাণে পারমহংস্যাং সংহিতায়াং দশমস্কন্ধে উত্তরার্ধে তীর্থযাত্রানুবর্ণনং নাম নবতিতম অধ্যায়। হরি হরি বল।